ଜୟ ଜଗନ୍ନାଥ। ପ୍ରତିଦିନ ସକାଳେ ଯେତେବେଳେ ଆମେ ଉଠୁଛନ୍ତି, ଖଟରୁ ଉଠିବା ପୂର୍ବରୁ ଅଣ୍ଡାଳି ହୁଅନ୍ତି, କ'ଣ ଗୋଟେ ହଜିଯାଇଛି, କ'ଣ ଖୋଜନ୍ତି? ମୋବାଇଲ ଫୋନ୍। ଆଉ ମୋବାଇଲରେ ଦେଖନ୍ତି କାହାର କ'ଣ ମେସେଜ୍ ଆସିଲା, କ'ଣ ନାହିଁ, ଟାଇମ୍ କେତେଟା ହେଲା। ଆଉ ଜଲ୍ଦି ଜଲ୍ଦିରେ ଉଠି ବିରକ୍ତି ମନରେ, ବୋଝ ଭରା ମନରେ କେତେ କାମ ଅଛି କରିବାକୁ, କାମ କରି କରି ଥକିଗଲାଣି ମଣିଷ, କାମ ସରୁନି। ବିରକ୍ତି ପୁଣି ଥରେ ଗୋଟେ ଦିନ କେମିତି ଯିବ ସେଇ ଚିନ୍ତାରେ ସହିତ ଉଠନ୍ତି, ପୁରା ମନକୁ ଓଜନିଆ କରିକି ଉଠନ୍ତି। ସେମିତି କରନ୍ତୁନି। ସକାଳେ ଉଠିଲେ ଫ୍ରେଶ୍ ମନରେ ଉଠନ୍ତୁ, ନିଜ ହାତ ପାପୁଲି ଦୁଇଟାକୁ ଦେଖନ୍ତୁ, ତାପରେ ହାତ ଯୋଡ଼ିକି ଭଗବାନଙ୍କ ପ୍ରତି ଥ୍ୟାଙ୍କଫୁଲ୍ ହୁଅନ୍ତୁ, ଗ୍ରେଟଫୁଲ୍ ହୁଅନ୍ତୁ। ଭଗବାନ ପୁଣି ଥରେ ଆମକୁ ଗୋଟେ ନୂଆ ଦିନଟେ ଦେଲେ। କେତେ ଲୋକ ଅଛନ୍ତି ଯେଉଁମାନେ କି ସକାଳ ଦେଖିପାରନ୍ତିନି, ଗତ ଦିନଟା ତାଙ୍କ ପାଇଁ ଶେଷ ଦିନ ହେଇଯାଇଥାଏ। ତ ଆମକୁ ଗୋଟେ ନୂଆ ଦିନଟା ମିଳିଛି, ନୂଆ ଜୀବନ ମିଳିଛି, ପୁଣି ଥରେ ନୂଆ କରିବା ପାଇଁ, ପୁଣି ଥରେ ଆମର ଭୁଲକୁ ନ ଦୋହରେଇକି କିଛି ସୁନ୍ଦର କରିବା ପାଇଁ, କୌଣସି ଗୋଟେ ଭଲ କାମ କରିବା ପାଇଁ, ନିଜ ପାଇଁ ବଞ୍ଚିବା ପାଇଁ। ତ ମନ ଖୁସିରେ ଆରମ୍ଭ କରନ୍ତୁ ଦିନଟା। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଧନ୍ୟବାଦ ଦିଅନ୍ତୁ ଏ ଜୀବନ ପାଇଁ, ସୁସ୍ଥ ଶରୀର ପାଇଁ। ତାପରେ ଆରମ୍ଭ କରନ୍ତୁ ଦିନ, ଦେଖିବେ ଦିନଟା କେତେ ବଢ଼ିଆ ଯିବ। ଜୟ ଜଗନ୍ନାଥ।